ନମସ୍କାର, ସୁପ୍ରଭାତ। ମୁଁ ଯେତେବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟାକୁ ନେଇକି ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। କିନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି। ଗତକାଲି ଆମେ ଆଲୋଚନା କରିଥିଲେ, ଆପଣ MBA ସେକ୍ଟରକୁ ଯଦି ଯାଉଛନ୍ତି, ଜବ୍ ପାଇଁ କ'ଣ ରହିବ ଆପଣଙ୍କୁ, ବହୁତ ଭଲ ଆପଣ ଯେତେବେଳେ କରୁଛନ୍ତି ଇଣ୍ଟିଗ୍ରେଟେଡ୍ MBA, କ'ଣ କ'ଣ ଯୋଗ ରହିବା ଦରକାର, କ'ଣ ରାଜ୍ୟକୁ ରହିବା ଦରକାର, ସେସବୁ ଜିନିଷକୁ ଆଲୋଚନା କରିବା। ଆଜି ଗତକାଲି ମଧ୍ୟ କିଛି ଯୋଗ ଉପରେ ଆଲୋଚନା କରିଥିଲେ, ଆଜି ଆଲୋଚନା କରିବା ଆପଣଙ୍କର କିଛି ରାଜ୍ୟକୁ ଦେଖିବା ଦରକାର। ଜଣେ କଲର୍ ଯୋଡ଼ିଛନ୍ତି, ପାରାଦୀପରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୁଁ ପୁଅ ବିଷୟରେ ଜାଣିବା। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? 8/12/1988। ସମୟ ରାତି 11:06। ଆଜ୍ଞା ଆଜ୍ଞା, ଜନ୍ମସ୍ଥାନ ପାରାଦୀପ। ପୁଅ ଚାର୍ଟାର କରୁଛି, କାଇଁ ହେଇପାରୁନି ଫାଇନାଲଟା, କେବେ ହବ? ଚନ୍ଦ୍ର ସହିତ ଯୁକ୍ତ ଅଛି, ସୂର୍ଯ୍ୟ ଚନ୍ଦ୍ରର କ୍ଲୋଜ୍ କଞ୍ଜକ୍ସନ୍ ହେଉଛି ଲଗ୍ନାଧିପତି, ଦ୍ୱାଦଶାଧିପତି ସୂର୍ଯ୍ୟ ଚନ୍ଦ୍ରର ଫୋର୍ଥ ହାଉସ୍ରେ କଞ୍ଜକ୍ସନ୍ ରହିଲେ କନ୍ସେଣ୍ଟ୍ରେସନ୍ ଅଭାବ ରହିବ। ବୁଧ ସହିତ ମଧ୍ୟ କଞ୍ଜକ୍ସନ୍ କରୁଛି, ବୁଧ ଅସ୍ତ ଚନ୍ଦ୍ର ଅସ୍ତ କନ୍ସେଣ୍ଟ୍ରେସନ୍ ଲେବୁଲ୍ କମିଯାଉଛି। ବୁଧ ଆପଣଙ୍କର ମେମୋରିର କାରାଗ୍ରହ, ଗ୍ରାଫ୍ସିଂର କାରାଗ୍ରହ, ଚନ୍ଦ୍ର ମାନସିକ ସ୍ଥିରତାର କାରାଗ୍ରହ। ଯେତେବେଳେ ଚନ୍ଦ୍ର ବୁଧ ଅସ୍ତ ରହିବେ, ପଢ଼ାପଢ଼ିରେ କିଛି ନା କିଛି ଅସୁବିଧା ରହିବ। ଆପଣ ଯେତେବେଳେ ପଢ଼ୁଛନ୍ତି, କିଛି ନା କିଛି ମେମୋରାଇଜ୍ କରିବା ପାଇଁ ଚାହୁଁଛନ୍ତି, କମ୍ପିଟିସନ୍ରେ ଯିବାକୁ ଚାହୁଁଛନ୍ତି, ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ସମୟ ଆପଣଙ୍କୁ ଶୁକ୍ରରେ ରାହୁ ଚାଲିଛି, ଶୁକ୍ର ଆପଣଙ୍କ ଜାତକରେ 10th ହାଉସ୍ର ଲର୍ଡ଼, 3rd ହାଉସ୍ର ପୋଜିସନ୍ ରଖୁଛି ସକ୍ରିୟ ଅବସ୍ଥାରେ। ନବାଂଶରେ ଯଦି ଦେଖିବା, ଶୁକ୍ର ବହୁତ ଭଲ କଣ୍ଡିସନ୍ ଅଛି। ବର୍ତ୍ତମାନ ସମୟ ରାହୁ ଯେହେତୁ ଅନ୍ତର୍ଦଶା ଚାଲିଛି, ଷ୍ଟ୍ରଗଲ୍ ସହିତ ହେବ। ଆପଣ ଦେଖନ୍ତୁ, 2021 ଜୁଲାଇ ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ଶୁକ୍ରରେ ରାହୁରେ ଶୁକ୍ର ଆସୁଛି, ବହୁତ ଭଲ ସମୟ। ଯାହା ବି ଆପଣ ପଢ଼ୁଛନ୍ତି, ଟିକେ ଲେଟ୍ ଡ୍ୟୁରେସନ୍ ରହିବ, କାହିଁକିନା ହରସ୍କୋପ୍ରେ 5th ହାଉସ୍ରେ ଶନିର ପ୍ରଭାବ ରହୁଛି। ଯେହେତୁ ଶନିର ପ୍ରଭାବ ରହୁଛି, 4th ହାଉସ୍ରେ ସୂର୍ଯ୍ୟଚନ୍ଦ୍ରର ଅମାବାସ୍ୟା ଯୋଗ ରହୁଛି, ସେଥିପାଇଁ କିଛି ନା କିଛି ଲେଟ୍ ଡ୍ୟୁରେସନ୍ ରହୁଛି। 7th ହାଉସ୍ରେ ରାହୁ ଆପଣଙ୍କର ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି, ସେଥିପାଇଁ କିଛି ନା କିଛି ଇସ୍ୟୁ ରହୁଛି। ଶୁକ୍ର ଉପରେ ପୂର୍ଣ୍ଣ ଦୃଷ୍ଟି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ଆପଣଙ୍କର ଜବ୍ ଷ୍ଟାବିଲିଟି ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ MBA ଫିଲ୍ଡକୁ ଯେତେବେଳେ ଯାଉଛନ୍ତି, ଇଣ୍ଟିଗ୍ରେଟେଡ୍ MBA କରିବା ପାଇଁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, +2 12th ପରେ ଯେତେବେଳେ ଯିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ ଯୋଗ ରହିବା ଦରକାର। ଯେମିତି ଆପଣ ଆମେ ଆଲୋଚନା କରିଥିଲେ ଗତକାଲି, ଆପଣଙ୍କୁ ଯେତେବେଳେ ଅଗ୍ନିତତ୍ତ୍ୱ ଲଗ୍ନ ରହୁଛି, ମେଷ ସିଂହ ଧନୁ, ବହୁତ ଏନର୍ଜେଟିକ୍ ରହିବେ ଯାହା ବି ଆପଣ କରୁଛନ୍ତି। ବିଶେଷ କରି ଅଗ୍ନିତତ୍ତ୍ୱ ରାଶି ଏବଂ ଅଗ୍ନିତତ୍ତ୍ୱ ଲଗ୍ନ ବିଶେଷ କରି ଆପଣଙ୍କୁ ମାର୍କେଟିଂ ଫିଲ୍ଡକୁ ଯାଇଥାନ୍ତି। ମାର୍କେଟିଂ ଫିଲ୍ଡକୁ ଗଲେ MBAରେ ବହୁତ ଭଲ କରିପାରିବେ। ଯେତେବେଳେ ବୃଷ, କନ୍ୟା, ମକର ରାଶିର ଲଗ୍ନ ରହୁଛି କିମ୍ବା ଆପଣଙ୍କର ରାଶି ରହୁଛି, ଆପଣ ସବୁବେଳେ ଫିନାନ୍ସ ସେକ୍ଟରକୁ ଗଲେ ବହୁତ ସକ୍ସେସ୍ ପାଇବେ। କାହିଁକିନା ଆପଣଙ୍କୁ ପୃଥିତତ୍ୱ ଲଗ୍ନ, ପୃଥିତତ୍ୱ ରାଶି ଆପଣଙ୍କୁ ପୋଜିସନ୍କୁ ରିପ୍ରେଜେଣ୍ଟ କରେ। ଯଦି ଆପଣ ବୃଷ ଲଗ୍ନ, କନ୍ୟା ଲଗ୍ନ ଅଛି, ଆପଣଙ୍କର ରାଶି ମଧ୍ୟ ଅଛି, ତାହେଲେ ଆପଣ ବହୁତ ଭଲ କରିପାରିବେ ଫିନାନ୍ସ ସେକ୍ଟରରେ। ଆପଣ ଯଦି MBAରେ ଫିନାନ୍ସକୁ ନେଇକି ପଢ଼ୁଛନ୍ତି, ବହୁତ ଭଲ ଜବ୍ ପାଇପାରିବେ, ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ମିଥୁନ ତୁଳା କୁମ୍ଭ ରାଶି ରହୁଛି, ଆପଣଙ୍କର କୁମ୍ଭ ଲଗ୍ନ ରହୁଛି, କୁମ୍ଭ ରାଶି କୁମ୍ଭ ଲଗ୍ନ ରହୁଛି, ମିଥୁନ ଲଗ୍ନ ମିଥୁନ ରାଶି, କୁମ୍ଭ ରାଶି କୁମ୍ଭ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ଯଦି ରହୁଛି ଆପଣଙ୍କର ବାୟୁତତ୍ୱ ଲଗ୍ନ, ତାହେଲେ ଆପଣ HRରେ ଆପଣ ବହୁତ ଭଲ କରିପାରିବେ, ହ୍ୟୁମାନ୍ ରିସର୍ଚ୍ଚରେ ବହୁତ ଭଲ କରିପାରିବେ। ଦେଖନ୍ତୁ ହରସ୍କୋପ୍ରେ ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି, ଲଗ୍ନ ଉପରେ ଆପଣଙ୍କୁ ଯେମିତିକି ମ୍ୟାନେଜମେଣ୍ଟର କାରାଗ୍ରହ ବୃହସ୍ପତି ବୁଧର ଇନ୍ଫ୍ଲୁଏନ୍ସ ରହୁଛି, ଲଗ୍ନାଧିପତି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ବହୁତ ଭଲ କରିପାରିବେ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବାକୁ ଚାହୁଁଥିଲେ। କୁହନ୍ତୁ, ଜନ୍ମ ତାରିଖ? 2003 ମାର୍ଚ୍ଚ 27। ଆଜ୍ଞା, ଟାଇମ୍ କୁହନ୍ତୁ। ସକାଳ 8ଟା। ଜନ୍ମସ୍ଥାନ କୁହନ୍ତୁ? ରେଙ୍ଗାଲି, ଅନୁଗୁଳ ଡିଷ୍ଟ୍ରିକ୍ଟ ରେଙ୍ଗାଲି। କ'ଣ ଜାଣିବେ ସାର ଏଇଭଳିଆ ଆଗକୁ କୋଉ ଭଳିଆ କ୍ୟାରିୟର ରହିବ ଆଉ ପାଠ ପଢା ଭଳିଆ? କ'ଣ ପଢୁଛନ୍ତି ଏବେ ଆପଣ? ଏବେ ଡିଗ୍ରୀ କରୁଛି, ବିଟେକ୍ ମାଇନିଂର। କୋଉ ଇୟର ଆପଣଙ୍କର? ଇୟର ଆଡମିସନ ହେଲା ସାର, ଫାର୍ଷ୍ଟ ଇୟର।
ଠିକ ଅଛି, ଆଗକୁ କ'ଣ ରହିବ ଆପଣ ଜାଣିବାକୁ ଚାହୁଁଛନ୍ତି? ଠିକ ଅଛି ଆଜ୍ଞା, ଆପଣ ଘର ସହ ଦେଖିବେ ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 9th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ସେକ୍ଟରକୁ ଯାଇଛନ୍ତି, ଟେକ୍ନିକାଲ ସେକ୍ଟର ବହୁତ ଭଲ ଆପଣଙ୍କୁ ରହୁଛି, କାହିଁକି ନା ଲଗ୍ନାଧିପତି ଟେକ୍ନିକାଲ ଲଗ୍ନ ଆପଣଙ୍କର, ଯେତେବେଳେ ଆପଣଙ୍କର ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଟେକ୍ନିକାଲ କାରାଗ୍ରହ ଭାଗ୍ୟ ସ୍ଥାନ ପୋଜିସନ୍ ରଖୁଛି, ଭାଗ୍ୟ ଆପଣଙ୍କର ଇଞ୍ଜିନିୟରିଂ ସେକ୍ଟରରେ ଟେକ୍ନିକାଲ ଲାଇନ୍ରେ ଆପଣଙ୍କ ରହିବ। 10th ହାଉସ୍ ଦେଖିବା ଆପଣଙ୍କ ରାଶି ଦେଖିବା, ଆପଣଙ୍କର ଉତ୍ତରାଷଡ଼ା ନକ୍ଷତ୍ର ମକର ରାଶି, ଯେହେତୁ ଆପଣଙ୍କର ମକର ରାଶି, ମକର ରାଶିର ଲର୍ଡ ଶନି 2nd ହାଉସ୍ରେ ରାହୁ ସହିତ ପୋଜିସନ୍ ରଖୁଛି, ବହୁତ ଭଲ ଆପଣ ଜବ୍ରେ ଷ୍ଟ୍ରଙ୍ଗ ରହିବେ, ଜବ୍ର ଜବ୍ ହାଉସ୍ର ଲର୍ଡ ଉପରେ ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ବହୁତ ଭଲ ଆପଣ ରହିବ ଜବ୍ ସେକ୍ଟର। ଆପଣ ଦେଖନ୍ତୁ 10th ହାଉସ୍ର ଲର୍ଡ ଶନି ନଭାନ୍ସରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ରହୁଛି, ଟିକେ ଷ୍ଟ୍ରଗଲ୍ କଲା ପରେ ଆପଣ ଜବ୍ ପାଇବେ। ବର୍ତ୍ତମାନ କିନ୍ତୁ ଆପଣଙ୍କର ପଢ଼ାପଢ଼ି ବହୁତ ଭଲ ରହିବ, କାହିଁକି ନା ମଙ୍ଗଳ ଦଶା ଚାଲିଛି, ମଙ୍ଗଳ ଦଶାରେ ସୂର୍ଯ୍ୟ ଅନ୍ତର୍ଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି 2021 ଜାନୁଆରୀ ପର୍ଯ୍ୟନ୍ତ, 2021 ଜାନୁଆରୀ ପରେ ପରେ 4 ଜାନୁଆରୀ 2021 ପରେ ପରେ ମଙ୍ଗଳରେ ଚନ୍ଦ୍ର ଆସିବ, ବହୁତ ଭଲ ରହିବ ଆପଣଙ୍କୁ ପଢ଼ାପଢ଼ି ଯାହା ବି କରୁଛନ୍ତି, କିନ୍ତୁ କନ୍ସେନ୍ଟ୍ରେସନ୍ ଅଭାବ ରହୁଛି, ଫିକିଲ୍ ହୋଇଯାଉଛି, ଯାହା ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରୁନାହାନ୍ତି, ଅସ୍ଥିରତା ଲାଗିକି ରହୁଛି, କାହିଁକି ନା ଆପଣଙ୍କର ମକର ରାଶି ମେଷ ଲଗ୍ନ ମଧ୍ୟ, ସେଥିପାଇଁ ଗୋଟେ ପ୍ରତିକାର କରନୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ର ବହୁତ ଭଲ ରହିବ, ମାନସିକ ସ୍ଥିତି ବହୁତ ଭଲ ଅଛି, ଏଜୁକେସନ୍ ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ନୟାଗଡ଼ରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୁଁ ନୟାଗଡ଼ରୁ କହୁଥିଲି, ମୋ ନାଁ ସଚ୍ଚିଦାନନ୍ଦ ସାହୁ। ଆଜ୍ଞା, କୁହନ୍ତୁ ଜନ୍ମ ତାରିଖ, ଭବିଷ୍ୟତ ବିଷୟରେ ଜାଣିବା, ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ 6/5/1996। 6 May 1996। ଆଜ୍ଞା, ଟାଇମ କୁହନ୍ତୁ। 4:12 ସକାଳ, 4:12 ଅପରାହ୍ନ। ଆଜ୍ଞା, ଜନ୍ମ ସ୍ଥାନ କୁହନ୍ତୁ। ନୟାଗଡ଼। କ'ଣ ଜାଣିବେ? ନିଜ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ଏବେ ଗୋଟେ ଅଛି, ପ୍ରାଇମେରୀ ଟିଚର ଅଛି, ଆଗକୁ କିଛି ବଡ କରିବା ପାଇଁ ଚାହୁଁଛି, ଏଇଟା ସକ୍ସେସ ହବ କି ନାହିଁ ସେଇଟା ଜାଣିବି। ସିଟି କରିଛନ୍ତି ଆପଣ? ଆଜ୍ଞା, ଆପଣ ସିଟି କରିଛନ୍ତି? ଆଜ୍ଞା, ମୁଁ ଜବ୍ରେ ଅଛି ବର୍ତ୍ତମାନ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ରେ ଅଛି, କିନ୍ତୁ ବଡ ହବା ପାଇଁ ଆଶା ଅଛି, ସେ ହବ କି ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି ଆଜ୍ଞା। ଆପଣ ହରସ ଦେଖିବେ ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ଆପଣଙ୍କର ଯେତେବେଳେ ଭାଗ୍ୟସ୍ଥାନ ପୋଜିସନ୍ ରଖୁଛି, ବକ୍ରି ଅବସ୍ଥାରେ ଷ୍ଟ୍ରଗଲ୍ କରିବେ, କାହିଁକି ନା ଯେତେବେଳେ ଲଗ୍ନାଧିପତି ବକ୍ରି ରହୁଛି, ଆପଣ କିଛି ନା କିଛି ଷ୍ଟ୍ରଗଲ୍ କରିକି ଆଗକୁ ଯିବେ, ଯାହା ବି ଆପଣ ପାଇବା ପାଇଁ ଚାହିଁବେ ଠିକ୍ ସମୟରେ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ହରସ୍କୋପ ଧନୁରାଶି, ଯେହେତୁ ମୂଳା ନକ୍ଷତ୍ର ଧନୁରାଶି 19/9 ଆପଣଙ୍କ ଧନୁରାଶି ଲର୍ଡ଼ ବୃହସ୍ପତି 4th ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ସହିତ ଯୁକ୍ତ ଅଛି, ଚନ୍ଦ୍ର ବୃହସ୍ପତିର କଞ୍ଜକ୍ସନ୍ ଆପଣଙ୍କୁ ଗଜକେଶ୍ୱର ଯେଉଁ କ୍ରିଏଟ୍ ହେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ୍, ବହୁତ ସାତ୍ୱିକତା ଆପଣଙ୍କ ଭିତରେ ରହୁଛି, ବହୁତ ପଜିଟିଭନେସ୍ ରହୁଛି। ବର୍ତ୍ତମାନ ସମୟ ଯଦି ଦେଖିବା, ଶୁକ୍ରରେ ବୁଧ ଚାଲିଛି, ଶୁକ୍ର ଆପଣଙ୍କ ହରସ୍କୋପରେ ଭାଗ୍ୟାଧିପତି 2nd ହାଉସ୍ର ଲର୍ଡ଼ 10th ହାଉସ୍ର ପୋଜିସନ୍ ରଖୁଛି, ନବାଂଶ ଯଦି ଦେଖିବା ଶୁକ୍ର ସୁଅରାଶିରେ ରହୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ନେଉଛି, ଯାହା ବି ଆପଣ ଆମ୍ବିସନ୍ ରଖିଛନ୍ତି ଫୁଲଫିଲ୍ ହେବ, ସୂର୍ଯ୍ୟ ଶୁକ୍ରର ଯୋଗ ପ୍ରପର୍ ପୋଜିସନ୍ ଆପଣଙ୍କୁ ଦେବ। ବର୍ତ୍ତମାନ ସମୟ କିନ୍ତୁ ଶୁକ୍ର କେତୁ ଆଗକୁ ଆସିବ 2021 ମାର୍ଚ୍ଚ ପରେ ପରେ 19 March 2021 ପରେ ପରେ କେତୁ ଦଶା ଯଦି ଦେଖିବା ଆପଣଙ୍କର, କେତୁ 7th ହାଉସ୍ରେ ପୋଜିସନ୍ ରଖୁଛି, ଯାହା ବି ଆପଣ କରିବେ କେତୁ ଦଶାରେ ଆପଣଙ୍କୁ ଟିକେ ହେଲ୍ଥ ଇସ୍ୟୁ ଲାଗିକି ରହିବ, ଯେଉଁଟାକି ଆପଣଙ୍କୁ 2022 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ନେଗେଟିଭ୍ ଜିନିଷ ରହୁଛି, ଯାହା ବି ଆପଣ ପାଇବା ପାଇଁ ଚେଷ୍ଟା କରିବେ ଆପଣଙ୍କୁ ନେଗେଟିଭ୍ ରହିବ, ଲେଟ୍ ଡ୍ୟୁରେସନ୍ ରହିବ। ଆଗକୁ କିନ୍ତୁ 2022 ଫେବୃଆରୀ ପରେ ପରେ ବହୁତ ଭଲ ସମୟ ଆସିବ, କାହିଁକି ନା ସୂର୍ଯ୍ୟ ଦଶା ଆପଣଙ୍କ ଷ୍ଟାର୍ଟ ରହିବ, ଆପଣଙ୍କୁ ଯାହା ବି ଆମ୍ବିସନ୍ ରଖିଛନ୍ତି ଜବ୍ ପାଇଁ, କାହିଁକି ନା ସୂର୍ଯ୍ୟ ଜବ୍ର କାରାଗ୍ରହ ଗଭର୍ଣ୍ଣମେଣ୍ଟର କାରାଗ୍ରହ ଆପଣଙ୍କ ମେଷରାଶିରେ ଉଚ୍ଚ ଅଛି, ନବାଂଶରେ ବହୁତ ଭଲ କଣ୍ଡିସନ୍ ଅଛି, ଆପଣ ଜବ୍ ପାଇବେ ପ୍ରପର୍ ପୋଜିସନ୍, ଯାହା ବି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କରିପାରିବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି ପାଇଁ, ଆପଣଙ୍କର ଜବ୍ ଷ୍ଟାବିଲିଟି ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଣପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ହଁ ସାର୍, ମର୍ଣ୍ଣିଙ୍ଗ ସାର୍। ଆଜ୍ଞା ମର୍ଣ୍ଣିଙ୍ଗ, କୁହନ୍ତୁ କା ବିଷୟରେ ଜାଣିବେ? ଆଜ୍ଞା, ମୁଁ ଶିବରାମ ନାୟକ, ମୋ ବିଷୟରେ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ? 16/3/1994। 16/3/1994 ଟାଇମ କୁହନ୍ତୁ। ଆଜ୍ଞା, ଟାଇମ 12:15 ଦିନ। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ନିଜ ଗାଁ, ଆଜ୍ଞା, ଗଙ୍ଗାଧରପୁର। କ'ଣ ଜାଣିବେ? ଆଜ୍ଞା, ମୁଁ ଚାହୁଁଛି ଯେ ମୋ ମାନେ ଭବିଷ୍ୟତରେ ମାନେ ଜବ୍ ଫବ୍ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କ'ଣ ଟ୍ରାଏ କରୁଛି, କେମିତି କ'ଣ ହବ। ଏବେ କ'ଣ ପଢ଼ିଛନ୍ତି ଆପଣ? ଆଜ୍ଞା, PG ବିଡ୍ କରିଛି। ଆଜ୍ଞା, ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ଟିଚିଂ ଲାଇନ୍କୁ ଯିବାକୁ ଚାହୁଁଛନ୍ତି? ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ହରସ ଦେଖିବା ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ,
ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି। ଶନି ମଙ୍ଗଳର କଞ୍ଜକ୍ସନ୍ ଅଛି, ନେଗେଟିଭ୍ କଞ୍ଜକ୍ସନ୍ ଯାହା ବି କରୁଛନ୍ତି ଆପଣଙ୍କୁ ଷ୍ଟ୍ରଗଲ୍ କଲା ପରେ ସକ୍ସେସ୍ ମିଳିବ। କାହିଁକି ନା ଶନି ମଙ୍ଗଳ ଆପଣଙ୍କ ନେଗେଟିଭ୍ କଞ୍ଜକ୍ସନ୍, ନେଗେଟିଭ୍ ପ୍ଲାନେଟ୍, ଯେତେବେଳେ ଆପଣଙ୍କର ଲଗ୍ନାଧିପତି ସହିତ ଯୁକ୍ତ ହେବ ଆପଣଙ୍କୁ ଷ୍ଟ୍ରଗଲ୍ କଲା ପରେ ସକ୍ସେସ୍ ପାଇବେ। ଟେନ୍ଥ ହାଉସ୍ ଦେଖିବା ଜବ୍ ପାଇଁ ପଚାରୁଛନ୍ତି, ଟେନ୍ଥ ହାଉସ୍ର ଲର୍ଡ ବୃହସ୍ପତି ଆପଣଙ୍କର ଫିଫ୍ଥ ହାଉସ୍ରେ ବକ୍ରି ଅବସ୍ଥା ଅଛି। ନବାଂଶ ଯଦି ଦେଖିବା ବକ୍ରି ଅବସ୍ଥାରେ ମେଷରାଶିରେ ପୋଜିସନ୍ ରଖୁଛି, ଆପଣ ଟିଚିଂ ଲାଇନ୍କୁ ଯାଇଛନ୍ତି, ଟିଚିଂ ଲାଇନ୍ରେ ପ୍ରପର୍ ପୋଜିସନ୍ ପାଇବେ, ଜବ୍ ମଧ୍ୟ ମିଳିବ। ବର୍ତ୍ତମାନ ସମୟ ଆପଣଙ୍କର ଚନ୍ଦ୍ରରେ ବୃହସ୍ପତି ଚାଲିଛି, ଆପଣଙ୍କ ସେକେଣ୍ଡ ହାଉସ୍ର ଲର୍ଡ ଚନ୍ଦ୍ର ଇଲେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ବୃହସ୍ପତି ବର୍ତ୍ତମାନ ଆପଣଙ୍କର ବହୁତ ଭଲ ପୋଜିସନ୍ ରଖୁଛି, ଟେନ୍ଥ ହାଉସ୍ର ଲର୍ଡ, ସେଭେନ୍ଥ ହାଉସ୍ର ଲର୍ଡ, ବୃହସ୍ପତି ଫିଫ୍ଥ ହାଉସ୍ର ଅଛି। ଜବ୍ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କୁ। 21 ଡିସେମ୍ବର 2020 ପରେ ପରେ ବହୁତ ଭଲ ସମୟ ଷ୍ଟାର୍ଟ ହେଉଛି ଆପଣଙ୍କୁ। ଚନ୍ଦ୍ରରେ ବୃହସ୍ପତିରେ ଶୁକ୍ର ଚାଲୁଛି, ବହୁତ ଭଲ ଆପଣଙ୍କୁ ଜବ୍ ଲାଇଫ୍ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ, ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଏମ୍ ବି ଏ ଲାଇନ୍କୁ ଯାଉଛନ୍ତି, ଦେଖନ୍ତୁ ଆପଣ କେଉଁ ଫିଲ୍ଡକୁ ଯିବେ, ଏମ୍ ବି ଏରେ ଆପଣ କ'ଣ ଚୁଜ୍ କଲେ, କେଉଁ ଡିପାର୍ଟମେଣ୍ଟକୁ ଗଲେ ଆପଣ ବହୁତ ଭଲ କରିପାରିବେ। ଯେତେବେଳେ ଆପଣ ମାର୍କେଟିଂ ଫିଲ୍ଡକୁ ଯାଉଛନ୍ତି, ଆପଣଙ୍କର ଏନର୍ଜି ଲେବୁଲ୍ ବହୁତ ଭଲ ରହିବା ଦରକାର। ସେଥିପାଇଁ ଲଗ୍ନ ଆପଣଙ୍କର ମେଷଲଗ୍ନ, ସିଂହଲଗ୍ନ, ଧନୁଲଗ୍ନ, ଅଗ୍ନିତତ୍ଵ ଲଗ୍ନ, ମେଷଲଗ୍ନ, ସିଂହଲଗ୍ନ, ଧନୁଲଗ୍ନ, ଅଗ୍ନିତତ୍ଵ ରାଶି ଯଦି ରହୁଛି, ତାହେଲେ ଏନର୍ଜି ଲେବୁଲ୍ ବହୁତ ହାଇ ରହିବ। ସେକେଣ୍ଡ ହାଉସ୍ ସହିତ ଲଗ୍ନର ଯଦି କଞ୍ଜକ୍ସନ୍ ରହିବ, କମ୍ବିନେସନ୍ ରହିବ, ତାହେଲେ ବହୁତ ଭଲ କମ୍ୟୁନିକେସନ୍ ସ୍କିଲ୍ ରହିବ, ବହୁତ ଭଲ ମାର୍କେଟିଂ ସ୍କିଲ୍ ରହିବ। ଯାହା ବି ଆପଣ କରିବେ ମାର୍କେଟିଂ ଇଏରେ, ଆପଣଙ୍କୁ ଜବ୍ରେ ମାର୍କେଟିଂକୁ ନେଇକି ବହୁତ ସକ୍ସେସ୍ ପାଇବେ। ଯେତେବେଳେ ଆପଣ ପଢ଼ୁଛନ୍ତି, ମାର୍କେଟିଂକୁ ନେଇକି ସେକେଣ୍ଡ ହାଉସ୍ ଯଦି ଷ୍ଟ୍ରଙ୍ଗ୍ ରହୁଛି, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ରହୁଛି, ବହୁତ ଭଲ ଯିବ ମାର୍କେଟିଂ ପାଇଁ। ଦେଖନ୍ତୁ ସେକେଣ୍ଡ ହାଉସ୍ ସହିତ ବୁଧ ଯଦି ବହୁତ ଭଲ ଅଛି, କମ୍ୟୁନିକେସନ୍ର କାରଗ୍ରହ, ଆପଣ ଇଣ୍ଟେଲେକ୍ଚୁଆଲ୍ର କାରଗ୍ରହ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ମାର୍କେଟିଂ ଫିଲ୍ଡକୁ ଗଲେ ଆପଣଙ୍କୁ କ୍ୟାରିୟର୍ରେ, ଫ୍ୟୁଚର୍ରେ ବହୁତ ଭଲ କରିପାରିବେ। ଯେତେବେଳେ ଆପଣଙ୍କର ବୃଷଲଗ୍ନ, କନ୍ୟା ଲଗ୍ନ ଏବଂ ମକର ଲଗ୍ନ ରହୁଛି, ପୃଥିତତ୍ଵ ଲଗ୍ନ ପୃଥିତତ୍ଵ ପୋଜିସନ୍କୁ ରିପ୍ରେଜେଣ୍ଟ କରେ। ଯଦି ଆପଣ ପୃଥିତତ୍ଵ ଲଗ୍ନ ରହୁଛି, ପୃଥିତତ୍ଵ ରାଶି ଯେମିତିକି ଆପଣ ବୃଷରାଶି, କନ୍ୟା ରାଶି, ମକର ରାଶି ଯଦି ରହୁଛି, ବୃହସ୍ପତି ଯଦି ଜାତକରେ ବହୁତ ଭଲ ଅଛି, ଫିନାନ୍ସ ସେକ୍ଟରକୁ ଆପଣ ଯାଇପାରିବେ। ବୃହସ୍ପତି ସହିତ ସେକେଣ୍ଡ ହାଉସ୍ର ଯଦି କିଛି କମ୍ବିନେସନ୍ ରହୁଛି, କଞ୍ଜକ୍ସନ୍ ରହୁଛି, ବୃହସ୍ପତି ସେକେଣ୍ଡ ହାଉସ୍ର ଲର୍ଡ ଯଦି ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛନ୍ତି, ଲଗ୍ନାଧିପତି ସହିତ କନେକ୍ସନ୍ ରଖୁଛନ୍ତି, ତାହେଲେ ଆପଣ ଫିନାନ୍ସରେ ଯଦି ଏମ୍ ବି ଏ କରିବେ ବହୁତ ଭଲ ରହିବ। ଏଚ୍ ଆର୍ ପାଇଁ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ ଏଚ୍ ଆର୍ ସେକ୍ଟର ପାଇଁ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ, କା ବିଷୟ ଜାଣିବେ? ତାର 19/6/2005 ରେ ଜନ୍ମ। 19 June 2005 ଆଜ୍ଞା। ଟାଇମ କୁହନ୍ତୁ। ଟାଇମ ହଉଛି ରାତି 8:30 ରବିବାର। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଚମ୍ପୁଆ। କଣ ଜାଣିବେ? ମେଟ୍ରିକ ପରୀକ୍ଷା ଦବ ତ, ରେଜଲ୍ଟ କେମିତି ହବ କଣ ହବ? ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା ଲଗ୍ନ, ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଟେନ୍ଥ ହାଉସ୍ରେ କେତୁ ସହିତ ଯୁକ୍ତ ଅଛି, ଫୋର୍ଥ ହାଉସ୍ ଦେଖିବା ଏଜୁକେସନ୍ ହାଉସ୍, ଫିଫ୍ଥ ହାଉସ୍ ଦେଖିବା ଟେକ୍ନିକ୍ର ହାଉସ୍ ଯାହା ବି ପଢ଼ୁଛନ୍ତି, ଗ୍ରାଫ୍ସିଂ ପାଇଁ ଦେଖାଯାଏ। ଫିଫ୍ଥ ହାଉସ୍ର ଲର୍ଡ ମଙ୍ଗଳ ରାହୁ ସହିତ ଯୁକ୍ତ ଅଛି, ଅଧିକ ଏଗ୍ରେସିଭ୍ ନେଚର୍ ରହୁଛି, ମାନସିକ ଅସ୍ଥିରତା ବଢ଼ିଯାଉଛି। ତୁଳାରାଶି ପିଲାର ବିଶାଖା ନକ୍ଷତ୍ର ତୁଳାରାଶି ଯେହେତୁ 16/7 ବହୁତ ଭଲ ପିଲା, କିନ୍ତୁ ବୃହସ୍ପତି କେତୁ ସହିତ ଯୁକ୍ତ ଅଛି, ପଢ଼ାପଢ଼ିରେ ଇଣ୍ଟରେଷ୍ଟ ଟିକେ କମିଯାଉଛି। ବର୍ତ୍ତମାନ ସମୟ ଶନିରେ ଚନ୍ଦ୍ର ପ୍ରୋଜେକ୍ସନ୍ ଲାଗିକି ରହୁଛି, ମାନସିକ ଅସ୍ଥିରତା, କନ୍ସେଣ୍ଟ୍ରେସନ୍ ଅଭାବ ରହୁଛି। ବର୍ତ୍ତମାନ ସମୟ ଯାହା ବି ଆପଣ ଚାଲୁଛି 2022 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ଯାହା ବି ଏକ୍ଜାମ୍ ଦେବେ ଆଗକୁ ବହୁତ ଭଲ ରହିବ, ନର୍ମାଲ ରହିବ, ମିଡ଼ିୟମ୍ ରହିବ, ଆପଣଙ୍କୁ ନ୍ୟୁଟ୍ରାଲ୍ କଣ୍ଡିସନ୍ ରହୁଛି। କାହିଁକି ନା ଶନି ଚନ୍ଦ୍ରକୁ ଯେତେବେଳେ ପୂର୍ଣ୍ଣ ଦୃଷ୍ଟି ଦେବ, କନ୍ସେଣ୍ଟ୍ରେସନ୍ ଅଭାବ ଦେବ, କନ୍ଫ୍ୟୁଜ୍ ବହୁତ ରହିବେ, ଯାହା ବି ଆପଣ ଏକ୍ଜାମିନେସନ୍ ରେଜଲ୍ଟ ଆପଣ କରିବେ, ଆପଣଙ୍କୁ ରେଜଲ୍ଟ କରିବେ, ତାହା ଆପଣଙ୍କୁ ନ୍ୟୁଟ୍ରାଲ୍ ରହିବ, ପଢ଼ାପଢ଼ିରେ ନ୍ୟୁଟ୍ରାଲ୍ ରହୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, କାହିଁକି ନା ମାନସିକ ସ୍ଥିତି ଠିକ୍ ନାହିଁ, ମାନସିକ ଅସ୍ଥିରତା ଲାଗିକି ରହୁଛି, ପଢ଼ାପଢ଼ିରେ ମନ ରହୁନାହିଁ, ବହୁତ ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟରେ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ପିଲାର ନାଁ ଗୋତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି ଏଜୁକେସନ୍। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ, କା ବିଷୟ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ, ଜନ୍ମ ତାରିଖ? 14/6/96 14/6/1996 କୁହନ୍ତୁ, ଟାଇମ କୁହନ୍ତୁ। 11:49 11:49 ଦିନ ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ? ଯାଜପୁର ରୋଡ଼ ଦଳା। କଣ ଜାଣିବେ? ସାର୍ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା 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 ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ସେଭେନ୍ଥ ହାଉସ୍ ଦେଖିବା, ଲଗ୍ନ ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ। ଆପଣଙ୍କ ହରସ୍କୋପ୍ରେ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି ସୂର୍ଯ୍ୟ, ଶୁକ୍ର, ଚନ୍ଦ୍ର, ମଙ୍ଗଳ, ବୁଧର କଞ୍ଜକ୍ସନ୍ ହେଉଛି, ପାଞ୍ଚଟା ପ୍ଲାନେଟ୍ ଗୋଟେ ଜାଗାରେ ପୋଜିସନ୍ ରଖୁଛନ୍ତି। ଗୋଲ୍ ଯୋଗ ସୃଷ୍ଟି ହେଉଛି, ବହୁ ସମୟରେ ଲାଇଫ୍ରେ ବହୁ ଷ୍ଟ୍ରଗଲ୍ କରିବେ, ବହୁ ଷ୍ଟ୍ରଗଲ୍ କଲାପରେ ଶେଷ ମୁହୂର୍ତ୍ତରେ ଏଚିଭ୍ମେଣ୍ଟ ପାଇବେ। ସେଭେନ୍ଥ ହାଉସ୍ ଦେଖିବା, ମ୍ୟାରେଜ୍ ପାଇଁ ପଚାରୁଛନ୍ତି ସେଭେନ୍ଥ ହାଉସ୍ର ଲର୍ଡ଼। ଶନି କେତୁ ସହିତ ଯୁକ୍ତ ଅଛି, ଯେହେତୁ ଶନି କେତୁ ସହିତ ଯୁକ୍ତ ଅଛି, ନେଗେଟିଭ୍ କଞ୍ଜକ୍ସନ୍ କ୍ରିଏଟ୍ ହେଉଛି। ଯାହା ବି ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିବେ, ଆପଣ ପ୍ରୋସେସ୍ ହେଲା ପରେ ଆପଣଙ୍କୁ ଭାଙ୍ଗିଯିବ। ବର୍ତ୍ତମାନ ସମୟ ରାହୁରେ ଶନି ଚାଲିଛି, ରାହୁରେ ଶନିରେ ରାହୁ, ନେଗେଟିଭ୍ ସମୟ ବର୍ତ୍ତମାନ। ଯାହା ବି ପ୍ରୋସେସ୍ କରୁଛନ୍ତି 2021 ଅକ୍ଟୋବର ପର୍ଯ୍ୟନ୍ତ କିଛି ଆପଣଙ୍କୁ ସକ୍ସେସ୍ ହେବ ନାହିଁ। ବର୍ତ୍ତମାନ ସମୟ ଯାହା ବି ଆଗକୁ ହେବ ଆପଣଙ୍କୁ 2021 ଅକ୍ଟୋବର ପରେ ପରେ ମ୍ୟାରେଜ୍ ଦେଖନ୍ତୁ, 1 ଅକ୍ଟୋବର 2021 ପରେ ପରେ ହେବ। ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, କାହିଁକି ନା ରାହୁରେ ବୁଧ ଚାଲିବ, ବୁଧ ଆପଣଙ୍କର 11th ହାଉସ୍ର ଲର୍ଡ଼, 2nd ହାଉସ୍ର ଲର୍ଡ଼, ବୁଧ ଆପଣଙ୍କ 10th ହାଉସ୍ର ପୋଜିସନ୍ ରଖୁଛି। କିନ୍ତୁ ମ୍ୟାରେଜ୍ ପାଇଁ ନେଗେଟିଭ୍ ରହୁଛି, କାହିଁକି ନା 7th ହାଉସ୍ର ଲର୍ଡ଼ ଯେତେବେଳେ ଶନି ହେବ, କେତୁ ସହିତ ଯୁକ୍ତ ହେବ, ନବାଂଶରେ ଶନି ଉଚ୍ଚ ଅଛି, ଲେଟ୍ ହେବ। କିନ୍ତୁ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର ଆପଣ କରିପାରିବେ, ଗୌରୀ ମନ୍ତ୍ରକୁ ଚଣ୍ଡୀରେ ଆପଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ, ଯଥାତ୍ତମ ଶଙ୍କର ପ୍ରିୟା, ତଥା ମାମ ଗୁରୁ କଲ୍ୟାଣୀ, କାନ୍ତା କାନ୍ତା ସୁଦୁର୍ଲଭାମ। ଏ ଗୌରୀ ମନ୍ତ୍ରକୁ ଆପଣ ଚଣ୍ଡୀ ମନ୍ତ୍ରରେ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ, ମ୍ୟାରେଜ୍ ବହୁତ ଶୀଘ୍ର ହେବ। ଦେଖନ୍ତୁ 1 ଅକ୍ଟୋବର 2021 ପରେ ପରେ ଆପଣଙ୍କର ମ୍ୟାରେଜ୍ ବହୁତ ଭଲ ହେବ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସାପର୍ ପିନ୍ଧନ୍ତୁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଏମ୍ ବି ଏ ଲାଇନ୍କୁ ଯାଉଛନ୍ତି, ଏମ୍ ବି ଏ ସେକ୍ଟର୍କୁ ଯିବା ପାଇଁ ଦେଖନ୍ତୁ, ଏମ୍ ବି ଏର ପ୍ଲାନେଟ୍, ମ୍ୟାନେଜମେଣ୍ଟର ପ୍ଲାନେଟ୍ ବୃହସ୍ପତି ବୁଧ ବହୁତ ଭଲ ରହିବା ଦରକାର। ବୃହସ୍ପତି ବୁଧ ଯଦି ବହୁତ ଭଲ ପୋଜିସନ୍ ଅଛନ୍ତି, ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅବସ୍ଥାରେ ଅଛନ୍ତି, ଲଗ୍ନ ଉପରେ ବୃହସ୍ପତି ବୁଧର ଇନ୍ଫ୍ଲୁଏନ୍ସ ରହୁଛି, ଆପଣ ଯେମିତି ଆଲୋଚନା କଲେ, ଯେମିତିକି 2nd ହାଉସ୍ ଆପଣଙ୍କର ଫିନାନ୍ସର ହାଉସ୍, 2nd ହାଉସ୍ ଆପଣଙ୍କର ମାର୍କେଟିଂର ହାଉସ୍, ଯଦି 2nd ହାଉସ୍ ଉପରେ ବୃହସ୍ପତି ବୁଧର କିଛି ଇନ୍ଫ୍ଲୁଏନ୍ସ ରହୁଛି, 2nd ହାଉସ୍ର ଲର୍ଡ଼ ସହିତ ବୃହସ୍ପତି ବୁଧର କଞ୍ଜକ୍ସନ୍ ହେଉଛି, କମ୍ବିନେସନ୍ ରହୁଛି, 10th ହାଉସ୍ ଆପଣଙ୍କର ହ୍ୟୁମାନ୍ ରିସୋର୍ସ ହାଉସ୍, ହ୍ୟୁମାନ୍ ରିସୋର୍ସରେ ଯେତେବେଳେ ଶନିର ପୋଜିସନ୍ ରହୁଛି, ତାହେଲେ ଆପଣ ହ୍ୟୁମାନ୍ ରିସୋର୍ସକୁ ଯାଇପାରିବେ। ଯେତେବେଳେ ଏମ୍ ବି ଏ କରୁଛନ୍ତି, ହ୍ୟୁମାନ୍ ରିସୋର୍ସକୁ ନେଇକି ବହୁତ ଭଲ ସକ୍ସେସ୍ ପାଇବେ। ସର୍ଭିସ୍ରେ କ୍ୟାରିୟର୍ ଦେଖନ୍ତୁ, ଶନି ଜାତକରେ ବହୁତ ଭଲ ରହିବା ଦରକାର। ଶନି ଯଦି ବହୁତ ଭଲ ଅଛି, ଯାହା ବି ଆପଣ ପଢ଼ିଲେ, କ୍ୟାରିୟର୍ ଯେତେବେଳେ କରୁଛନ୍ତି ବହୁତ ଭଲ ରହିବ। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, କ୍ୟାମ୍ପସ୍ ସିଲେକ୍ସନ୍କୁ ଏଚିଭ୍ କରିବା ପାଇଁ, ଆପଣ ଗେନ୍ କରିବା ପାଇଁ ଦେଖନ୍ତୁ, ସେ ସମୟରେ ଆପଣଙ୍କୁ ଫେଭରେବଲ୍ ପ୍ଲାନେଟ୍ର ଦଶା ରହିବା ଦରକାର। ଯେମିତିକି ଆପଣଙ୍କର ବୃହସ୍ପତି ବହୁତ ପଜିଟିଭ୍ ରହିବା ଦରକାର, ବୁଧ ବହୁତ ପଜିଟିଭ୍ ରହିବା ଦରକାର, ଶନି ଯଦି ବହୁତ ପଜିଟିଭ୍ ଅଛି, ତାହେଲେ ଆପଣ ଯାହା ବି ଆପଣ କ୍ୟାମ୍ପସ୍ ସିଲେକ୍ସନ୍ରେ ଫେସ୍ କରୁଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଆପଣ ବହୁତ ଭଲ ସକ୍ସେସ୍ ପାଇବେ। ଯେତେବେଳେ ଆପଣ ଦେଖୁଛନ୍ତି ଇଣ୍ଟରଭ୍ୟୁକୁ ଫେସ୍ କରିବା ପାଇଁ ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ଆପଣ ବହୁତ ସ୍ଥିରତା ରହିବା ଦରକାର, କାହିଁକିନା ଚନ୍ଦ୍ର ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ମେଣ୍ଟାଲି ଏବିଲିଟି ବହୁତ ଭଲ ରହିବ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଭଲ ରହିବ। ଚନ୍ଦ୍ର ଯଦି ଅସ୍ତ ଅଛି, ଚନ୍ଦ୍ର ଯଦି ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ଚନ୍ଦ୍ର ଯଦି ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ଶନି ସହିତ ଯୁକ୍ତ ଅଛି, ନେଗେଟିଭ୍ ଆଫ୍ଲିକ୍ସନ୍ ଯଦି ରହୁଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ବହୁତ କନଫ୍ୟୁଜ୍ ରହିବେ, ବହୁତ କନଫ୍ୟୁଜ୍ ରହିକି ଡିସିସନ୍ ନେବେ, ନେଗେଟିଭ୍ ରହିବ, ଯେଉଁଟାକି ଗେନ୍ କରିବା ପାଇଁ ଆପଣଙ୍କର ଜବ୍କୁ, ସେହିସବୁ ଜିନିଷକୁ ଯେତେବେଳେ ଆପଣ ଯାଉଛନ୍ତି, କିଛି ରାଜ୍ୟକୁ ନିହାତି ଦେଖିବା ଦରକାର। ଯେମିତିକି ସରସ୍ୱତୀ ରାଜ୍ୟ, ଯେତେବେଳେ ଆପଣ ଜାତକରେ ପାଠ ପଢ଼ୁଛନ୍ତି, ଆପଣ ସରସ୍ୱତୀ ରାଜ୍ୟକୁ ନିହାତି ଦେଖିବା ଦରକାର। ଆପଣଙ୍କର ଜାତକରେ ଶୁକ୍ର ବୁଧ ବୃହସ୍ପତି ଯେତେବେଳେ 2nd ହାଉସ୍ ଲଗ୍ନ, 4th ହାଉସ୍, 7th ହାଉସ୍, 10th ହାଉସ୍, 5th ହାଉସ୍, 9th ହାଉସ୍ ଉପରେ ଆପଣଙ୍କର ଶୁକ୍ର ବୁଧ ବୃହସ୍ପତି ଯଦି ପୋଜିସନ୍ ରଖୁଛନ୍ତି, ବୃହସ୍ପତି ଷ୍ଟ୍ରଙ୍ଗଲି ଆପଣଙ୍କୁ ପୋଜିସନ୍ ରଖୁଛି 7th ହାଉସ୍ରେ, ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ଦେଉଛି, ଲଗ୍ନାଧିପତି ଉପରେ ପୂର୍ଣ୍ଣ ଦୃଷ୍ଟି ଦେଉଛି, ସେଇଠି ଆପଣଙ୍କୁ ସରସ୍ୱତୀ ରାଜ୍ୟ ସୃଷ୍ଟି ହେବ। ସରସ୍ୱତୀ ରାଜ୍ୟ ରହିଲେ ଆପଣଙ୍କର ପାଠ ପଢ଼ାପଢ଼ି ବହୁତ ଭଲ ରହିବ। ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ବହୁତ ଭଲ ରାଜ୍ୟ ସୃଷ୍ଟି ହେଉଛି, ଦଶା ଯଦି ରହୁଛି ଆପଣଙ୍କୁ ଫେଭରେବଲ୍ ଦଶା ଆପଣଙ୍କ ଆସୁଛି, ତାହେଲେ ପଢ଼ାପଢ଼ି ବହୁତ ଭଲ ରହିବ। ଆପଣଙ୍କୁ ଥ୍ରୋ ଆଉଟ୍ ଏମ୍ ବି ଏ କ୍ୟାରିଅର୍ରେ ଆପଣ ବହୁତ ଭଲ ମାର୍କ ଆଟେଣ୍ଡ କରିବେ, ବହୁତ ଭଲ ଆପଣଙ୍କର କ୍ୟାରିଅର୍ ରହିବ। କ୍ୟାରିଅର୍ ପାଇଁ ଦେଖନ୍ତୁ, ଜବ୍ ପାଇଁ ଦେଖନ୍ତୁ, ସୂର୍ଯ୍ୟ ବହୁତ ଭଲ ରହିବା ଦରକାର। ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ତାହେଲେ ବହୁତ ଭଲ କମ୍ପାନୀରେ ଆପଣଙ୍କୁ ଜବ୍ ମିଳିବ, ବହୁତ ଭଲ ପୋଜିସନ୍ ଆପଣ ପାଇପାରିବେ। ଏଇ ସେମ୍ ଜିନିଷକୁ D9 ଚାର୍ଟରେ ମଧ୍ୟ ଆପଣ ଚେକ୍ କରିବା ଦରକାର। ଆମେ ଚେକ୍ କଲେ ଆପଣ ଜାଣିପାରିବେ, ତାହେଲେ ଆପଣ ଏମ୍ ବି ଏରେ ସକ୍ସେସ୍ ପାଇବେ। ଯେମିତିକି ଆଲୋଚନା କଲେ, ଆପଣଙ୍କର 2nd ହାଉସ୍ ସହିତ ଲଗ୍ନ ସହିତ କନେକ୍ସନ୍ ଯଦି ରହୁଛି, ତାହେଲେ ବହୁତ ଭଲ ରହିବ ଆପଣଙ୍କର ମାର୍କେଟିଂ ପାଇଁ। 2nd ହାଉସ୍ ସହିତ ବୃହସ୍ପତିରେ ଯଦି କନେକ୍ସନ୍ ରହୁଛି, ତାହେଲେ ଫିନାନ୍ସ ପାଇଁ ବହୁତ ଭଲ ରହିବ। 10th ହାଉସ୍ ସହିତ ଲଗ୍ନ ଆପଣଙ୍କର ଶନିର ଯଦି କିଛି ରହୁଛି କମ୍ବିନେସନ୍ କି କଞ୍ଜକ୍ସନ୍ ରହୁଛି 10th ହାଉସ୍ର, D9 ଚାର୍ଟରେ ଦେଖିବା, ତାହେଲେ ଆପଣ ହ୍ୟୁମାନ୍ ରିସର୍ଚ୍ଚରେ ଗଲେ ବହୁତ ସକ୍ସେସ୍ ପାଇବେ। ଏହିସବୁ ଜିନିଷକୁ D10 ଚାର୍ଟରେ ଆପଣ ଦେଖନ୍ତୁ, MBAରେ ଯାହା ବି ଆପଣ ପାଠ ପଢ଼ିଲେ, D10 ଚାର୍ଟରେ ଲଗ୍ନ 10th ହାଉସ୍ ଉପରେ ଶନି ବୃହସ୍ପତି ବୁଧର ଯଦି ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣ ବହୁତ ଭଲ ଜବ୍ କରିପାରିବେ, ଜବ୍ରେ ପ୍ରପର୍ ପୋଜିସନ୍ ଆପଣ ପାଇବେ। ଏହିସବୁ ଜିନିଷକୁ ଯଦି ଆମେ ଦେଖିବା, ତାହେଲେ କନଫର୍ମ ହୋଇପାରିବା ଆମେ MBA କରିବା। MBA କଲାବେଳେ ଆପଣ ଦେଖ
ଦେଖନ୍ତୁ ଆପଣଙ୍କୁ MBA ସେକ୍ଟରରେ ଯଦି ଆପଣ ଯାଉଛନ୍ତି ଜବ୍ ଆପଣଙ୍କୁ ପ୍ରପର୍ଲି ମିଳିବ କି ନାହିଁ। 10,000 ଲଟ୍ ଯଦି ବକ୍ରି ଅବସ୍ଥା ରହୁଛି, 10,000 ଲଟ୍ ଯଦି ଅସ୍ତ ରହୁଛି, ତାହେଲେ ପ୍ରପର୍ ପୋଜିସନ୍ ଆପଣ ପାଇବେ ନାହିଁ। MBA କଲାପରେ ବହୁତ ଦିନ ପରେ ଆପଣ ଜବ୍ କରିବେ, ଜବ୍ ମଧ୍ୟ ଆପଣଙ୍କ ରିକ୍ୱାୟାରମେଣ୍ଟ ହିସାବରେ ମିଳିବ ନାହିଁ, କାହିଁକିନା 10,000 ଲଟ୍ ଯେତେବେଳେ ଅସ୍ତ ରହିବ, ଶନି ଆପଣଙ୍କର ସର୍ଭିସର କାରାଗ୍ରହ ଯଦି ଅସ୍ତ ରହିବ, ବକ୍ରି ରହିବ, ତାହେଲେ ଜବ୍ ପାଇବା ପାଇଁ ଆପଣଙ୍କୁ ପୋଜିସନ୍ ପାଇବା ପାଇଁ କିଛି ନା କିଛି ନେଗେଟିଭ୍ ରହିବ। ସୂର୍ଯ୍ୟ ଯଦି ଆପଣଙ୍କ ନିଚ ରହୁଛି, ତୁଳା ରାଶିରେ ନିଚ ରହୁଛି, ତାହେଲେ ଆପଣଙ୍କର ମୋରାଲ ବହୁତ ଡାଉନ୍ ରହିବ। ଯାହା ବି ଆପଣ ଜବ୍ କରୁଛନ୍ତି, ଷ୍ଟ୍ରଗଲ୍ କଲା ପରେ ମଧ୍ୟ ଆପଣ ପ୍ରପର୍ ପୋଜିସନ୍କୁ ଆଟେଣ୍ଡ କରିପାରିବେ ନାହିଁ, ସେହିସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲାପରେ ଆପଣ ଦେଖିସାରିଲା ପରେ ଆପଣ ଦେଖିବେ ଆମେ MBA କଲେ ଆପଣଙ୍କୁ ବହୁତ ଭଲ ରହିବ କି ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟିଗ୍ରେଟେଡ୍ MBA କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ 5 ବର୍ଷ ବହୁତ ଭଲ ରହିବା ଦରକାର, କାହିଁକିନା ଆପଣ ପ୍ଲସ୍ ଟୁ 12th ପରେ ଯେତେବେଳେ MBA କରିବା ପାଇଁ ଚାହୁଁଛନ୍ତି, 12th ହାଉସ୍ ଆପଣଙ୍କର 12th ପରେ ଯେତେବେଳେ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଜୁକେସନ୍ ହାଉସ୍ ଉପରେ ଯେତେବେଳେ ପ୍ଲାନେଟାରୀ କମ୍ବିନେସନ୍ ନେଉଛି, ତାହେଲେ ବହୁତ ଭଲ ରହିବ। ଯେତେବେଳେ ଏଜୁକେସନ୍ ହାଉସ୍ ଉପରେ କିଛି ନା କିଛି ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି, ତାହେଲେ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ, କିଛି ଭୁଲ ଡିସିସନ୍ ଯୋଗୁଁ ଆପଣ ପଢ଼ିପାରିବେ ନାହିଁ, କିଛି ଭୁଲ ଡିସିସନ୍ ନେବେ, ଅଧାରୁ ପାଠପଢ଼ା ଆପଣଙ୍କୁ ରୋକିବ, ସେହିସବୁ ଜିନିଷକୁ ଦେଖନ୍ତୁ ବହୁତ ଭଲ ଭାବରେ। ଆପଣ MBA ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ମ୍ୟାନେଜମେଣ୍ଟର କାରାଗ୍ରହ ବୃହସ୍ପତି ବୁଧ ବହୁତ ଷ୍ଟ୍ରଙ୍ଗଲି ପଜିଟେଡ୍ ରହିବା ଦରକାର, ବୃହସ୍ପତି ଅସ୍ତ ନ ରହିବା ଦରକାର, ବକ୍ରି ନ ରହିବା ଦରକାର, ବୁଧ ଷ୍ଟ୍ରଙ୍ଗଲି ଯଦି ପୋଜିସନ୍ ରଖୁଛି, ତାହେଲେ ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍, ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର୍, ଯାହା ବି ଆପଣ ପ୍ରେଜେଣ୍ଟ ଡିସିସନ୍ ନେଉଛନ୍ତି MBA ସେକ୍ଟରରେ, କାହିଁକିନା MBA ସେକ୍ଟରରେ ବହୁତ ଆପଣଙ୍କର ଡିସିସନ୍କୁ ମ୍ୟାଟର୍ କରେ, ବହୁତ ଭଲ ଆପଣ ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି, ବୁଧ ବହୁତ ଷ୍ଟ୍ରଙ୍ଗଲି ଆପଣଙ୍କୁ ରହିବା ଦରକାର। ବୁଧ ବୃହସ୍ପତି ଶନି ଯଦି ବହୁତ ଭଲ ଅଛି, MBA ଫିଲ୍ଡରେ ବହୁତ ଭଲ କରିପାରିବେ। ମାର୍କେଟିଂ ପାଇଁ ଯେମିତିକି ମୁଁ ଆଲୋଚନା କଲି, ମାର୍କେଟିଂ ପାଇଁ ବୁଧକୁ ଦେଖନ୍ତୁ, ସେକେଣ୍ଡ ହାଉସ୍ ଦେଖନ୍ତୁ, ସେକେଣ୍ଡ ହାଉସ୍ ଟକିଂ ହାଉସ୍ ଲଗ୍ନ ସହିତ ସେକେଣ୍ଡ ହାଉସ୍ ଏବଂ ଆପଣଙ୍କର ବୁଧର ଯଦି କମ୍ବିନେସନ୍ ରହୁଛି, ମାର୍କେଟିଂ ଫିଲ୍ଡକୁ ଯାଆନ୍ତୁ। ଯଦି ଆପଣଙ୍କର ଫିନାନ୍ସ ହାଉସ୍ ସେକେଣ୍ଡ ହାଉସ୍ ସହିତ ବୃହସ୍ପତିର କିଛି କମ୍ବିନେସନ୍ ରହୁଛି, ତାହେଲେ ଆପଣ ଫିନାନ୍ସ ଲାଇନ୍କୁ ଯାଆନ୍ତୁ। ଯଦି ଆପଣଙ୍କର HR କରିବା ପାଇଁ ଚାହୁଁଛନ୍ତି, ତାହେଲେ 10th ହାଉସ୍ ସହିତ ଶନିର ବହୁତ ଭଲ କମ୍ବିନେସନ୍ ଯଦି ରହୁଛି, 10th ହାଉସ୍ରେ ଶନି ଯଦି ଉଚ୍ଚ ଅବସ୍ଥା ରହୁଛି, ତାହେଲେ ଆପଣ HR ଫିଲ୍ଡକୁ ଯାଆନ୍ତୁ। HR ଫିଲ୍ଡରେ ଆପଣ କଲେ କ୍ୟାରିୟର୍ ଆପଣଙ୍କୁ ଫ୍ୟୁଚର୍ ବହୁତ ଭଲ ରହିବ, 10th ହାଉସ୍ ଯଦି ଷ୍ଟ୍ରଙ୍ଗ୍ ଅଛି। ଯଦି କିଛି ରାଜ୍ୟ କ୍ରିଏଟ୍ ହେଉଛି, 10th ହାଉସ୍ ଉପରେ କିଛି ପ୍ଲାନେଟ୍ ଆପଣଙ୍କର ଉଚ୍ଚ ଅବସ୍ଥାରେ ଅଛି, ସୋଗ୍ରୀ ଅବସ୍ଥାରେ ଅଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଥ୍ରୋ ଆଉଟ୍ ଲାଇଫ୍ ଆପଣଙ୍କର ଜବ୍ରେ କ୍ୟାରିୟର୍ରେ ବହୁତ ଭଲ ରହିବ। ଏହିସବୁ ଜିନିଷକୁ ଆଜି ଆମେ ଆଲୋଚନା କଲେ। ଆପଣ MBA ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ MBA ଯଦି କରୁଛନ୍ତି, ଆପଣଙ୍କର ସର୍ଭିସରେ କ୍ୟାରିୟର୍ରେ କେମିତି ଆପଣଙ୍କୁ ରହିବ, ପ୍ରପର୍ ପୋଜିସନ୍ କେମିତି ପାଇବେ, ଏହିସବୁ ଜିନିଷକୁ ଆଜି ଆମେ ଆଲୋଚନା କଲେ। ଆସନ୍ତା ସପ୍ତାହରେ ଅନ୍ୟ କିଛି ବିଷୟକୁ ନେଇକି ଆଲୋଚନା କରିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।